ନାଇଁ କହିବୁ ଯେ ପିଣ୍ଟୁ ନନ୍ଦ କହିଛନ୍ତି ଦିଲ୍ଲୀରୁ ଅନୁରୋଧ କରିକି ଯେତେ ଫଣ୍ଡ ଏ ଯୋଉ କମ୍ୟୁନିଟି କଣ ଆମର କ୍ରାଉଡ କଲେକ୍ସନ ସେ ସବୁ ପ୍ଲିଜ ଦୟାକରି ମୋ ନାଁରେ ବନ୍ଦ କରନ୍ତୁ। ମୁଁ ଯାହା ଦବା କଥା ମତେ ମୋ ମୋ କଳାକାର ବନ୍ଧୁ ମାନେ ଦେବେ ପିଣ୍ଟୁ ଭାଇର ଛବି ମାନ ଅଛି ସିଏ କେବେ କହିବନି ଯେ ସେ ବର୍ବାଦ ଚଲେଇଛ ସିଏ ସିଆଡେ ଗୋଟେ ଜୀବନ ସହିତ ସଂଗ୍ରାମ କରୁଛି ତମେ ଏଠି ଗୋଟେ ନାଟ ଚଲେଇଛ ନିଜର ପବ୍ଲିସିଟି ପାଇଁ ବର୍ତ୍ତମାନ ସେ ଭାଇ ଦୁଃଖରେ କହୁଥିଲେ କହିଲେ ମାନେ ବଞ୍ଚିବାକୁ ମାନେ ବଞ୍ଚିବା ଠୁ ଏମିତି ବରାବର ମରିଯିବା ବୋଲ କିଏ ଭିକ୍ଷା ମାଗିଲାଣି କିଏ ଅମୁକ ମାଗିଲାଣି ମତେ ସେଭଳିଆ ଜୀବନ ଦରକାର ନାହିଁ। ବର୍ତ୍ତମାନ ସେ ଭାଇ ଦୁଃଖରେ କହୁଥିଲେ